जस्यांतक नादि मध्यम नहि कर चरणम नाम गोत्रम न सूत्रम न जाति नैव वर्णम न भवति पुरुष न वा पुंस न च स्त्री नाकारं न अभिकारं नहि जन्म मरणम न च पुण्यम च पापम सतत्वम तत्त्वमेकं सहज समरसम सद्गुरुत्वं नमामि ब्रह्मदारु स्मरामि। जय जगन्नाथ। जदि आपन को पचरा जीव ये सृष्टि रे सबुठारु श्रेष्ठ देवता किए, अनायास आपन निश्चय कहे जगन्नाथ। जगतर से नाथ विश्वपति, ए जगतरे जदि देवता मान भीतर श्रेष्ठ जगन्नाथ, ए जगतरे जेते शब्द अछि सबटा श्रेष्ठ शब्द कोटा आपण किए कौन काहीं कौन कही पारंती, किंतु गोटिए शब्द जदि कहिबे जगन्नाथ ता ऊपर भी शब्द अछि। सारा जगत जगन्नाथ को सम्मान दिए, जगन्नाथ ताकु सम्मान दिए से शब्द को। से शब्दर नाम हो भद्र। भद्र शब्द को एते भल पाती सम्मान दिंती प्रभु, सम्मान दिंती एवं स्नेह मध्य करती। भद्र शब्द को सम्मान करती बोली भाईना हूँ बलभद्र, स्नेह करंतु बोली भौणी ना होची सुभद्रा। जगन्नाथ संस्कृतर मूल विभव होची भद्रता। जोटी भद्रता अच्छी सेठी जगन्नाथ अच्छा, सेठी जगत अच्छी, सेठी जगत पूजा पाऊची। भद्र शब्द एक परिपूज्य शब्द। बार मास भितरे वर्षाणां भारत श्रेष्ठ हो देशाना उत्कल श्रुत कहा जाए, तेणु बार मास भितर मासानांग मार्ग शीर्षु अहम, मास मान भर मार्गशीर बोली कहगला, किंतु मार्गशीर मस तो प्रभु जात्रा कले कले आषाढ़ कौ शब्द को बेसी भल पाती। भद्र शब्द को बोली भाद्र मास, वर्षा होथब घड़घड़ी मारुथब घड़घड़ी चढ़चड़े बही दुलुकु थ काऊ कोईली घर बाहरी पार नए। ये भाद्र मासरे जिते पर्व जिते पर्वाणी जिते पूज्य पूजा कथा ओषा व्रत कथा सब भाद्र मास। आप गणेश पूजा कहतु, कृष्ण जन्म कहतु, कृष्ण जन्म लीला कहतु, जिते कथा ये भाद्र मासरे प्रतिदिन प्रति मुहूर्त केवल पूजा पूजा पूजा। से ओडिशा होची श्रेष्ठ, परमार्थ दृष्टि ओडिशा श्रेष्ठ। मझीअक्षर ओडिशारु अंझीअक्षर काटिदेले कौन रहा ओषा, तेणु ओडिशार प्राधान्य ओषा उपर दिया जाइछि। छोटिया ओषा टीए खुदुरुकुणी ओषा तन्मध्यरु अन्यतम। प्रत्येक ओडियांकर प्राचीन परंपरा रे अनेक ओषा अछि। ए खुदुरुकुणी ओषाटी कुमारी झियमानक पाई उद्दिष्ट। यही खुदुरुकुणी ओषाटी को भालुकुणी ओषा मध्य कहा जाए। यही खुदुरुकुणी को मध्य केते जगार ढिंकी ओषा बोली कहा जाए। यही खुदुरुकुणी को मध्य मंगला मंगलवार व्रत बा मंगला दुर्गांकर व्रत बोली मध्य कहा जाए। कहापाई एतिरे निजर कल्याण हुए, कुमारी कन्या माने निजर मनवांछित फल पाती, भाई मानकर कल्याण हिता इत्यादि। खुदुरुकुणी ओषा कथा मन को आसिले आपण माने समस्ते खुदुरुकुणी खुदुरुकुणी कहते, किंतु खुदुरुकुणी ऐतिह्य परंपरा कौट आरंभ हो विषय आम जाने ना। चरित्र बोलने आम मनस्मरणीय चरित्र हूँ तपई एवं तार सात बोहू। सात बोहू भितर गोटे बोहूर ना अच्छी नीलेन्द्री, आउ बोहू मानकर ना ना भाई मानकर मान साधव पुह बोली सरला। यह कौट आरंभ केतेबेळ आरंभ काहीं की आरंभ किपरि आरंभ केतेबेळ जनचेत केतेबेळ ही
ଆରମ୍ଭ ଇଏ କେବଳ ଜନଚେତନା ଜାଗ୍ରତ କରିବା ପାଇଁ। ଭାରତୀୟ ସଂସ୍କୃତିରେ ମଙ୍ଗଳା ମାଆଙ୍କର ପୂଜା, ଦେବୀତ୍ୱାଂ ଭକ୍ତ ସୁଲଭେ, ହେ ସୁଲଭେ ଭଗବତୀ ମୋତେ କୁହନ୍ତୁ ତାଙ୍କରି କଥା, ସେଇ ବ୍ରତର ମହିମା ମୋତେ କୁହ, ମୁଁ ସେ କଥା ଶ୍ରବଣ କରିବି। ଆରମ୍ଭ ହେଉଛି କେଉଁଠୁ, ମଙ୍ଗଳାଚରଣରେ ଜଗନ୍ନାଥଙ୍କୁ ସ୍ମରଣ କଲେ ମଧ୍ୟ ଦ୍ୱାରକାପୁରଠୁ ଆରମ୍ଭ ହୋଇଛି। ଦ୍ୱାରକାପୁର ନିର୍ମାଣ କରିଥିଲେ କିଏ, ଭଗବାନ କୃଷ୍ଣ ଆଉ ବଳରାମ ନିର୍ମାଣ କରିଥିଲେ, ବିଶ୍ୱକର୍ମା, କିନ୍ତୁ ରହୁଥିଲେ କୃଷ୍ଣ ବଳରାମ। ଅବର୍ଣ୍ଣନୀୟ କ୍ଷେତ୍ର, ଚାରିଧାମ, ବଦ୍ରୀନାଥ, ରାମନାଥ, ଦ୍ୱାରକାନାଥ, ଜଗନ୍ନାଥ। ବଦ୍ରୀନାଥରେ ଭଗବାନ ବଦ୍ରୀ ବିଶାଳ ନାରାୟଣ, ରାମନାଥରେ ରାମେଶ୍ୱରମ, ଦ୍ୱାରକାନାଥରେ ଦ୍ୱାରକାଧିପତି ଏବଂ ଜଗନ୍ନାଥରେ ଜଗତର ନାଥ। ଏ ଚାରିଟା ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ। ନାଥ ଅର୍ଥ ସ୍ୱାମୀ, ବଦ୍ରୀନାଥ କଲେ ବଦ୍ରୀସ୍ଥାନର ସ୍ୱାମୀ, ରାମନାଥ କଲେ ରାମେଶ୍ୱରର ସ୍ୱାମୀ, ଦ୍ୱାରକାନାଥ କଲେ ଦ୍ୱାରକାବାସୀଙ୍କର ସ୍ୱାମୀ, ସେଇ ଜାଗାର ସ୍ୱାମୀ ଆଉ କାହାର ନୁହଁ। କିନ୍ତୁ ଜଗନ୍ନାଥ କଲେ ତା ଦେହରେ ଦ୍ୱାରକାନାଥ ଯିବ, ରାମନାଥ ଯିବ, ବଦ୍ରୀନାଥ ଯିବ, ଶ୍ରେଷ୍ଠ ନାଥ। ଦ୍ୱାରକାପୁର ସୃଷ୍ଟି ହେଲା କେତେବେଳେ, ଭଗବାନ ଲଢ଼େଇ କରିବା ପାଇଁ ଯେତେବେଳେ ମନା କରିଦେଲେ, ନା ମୁଁ ତୋ ସହିତ ଲଢ଼େଇ କରିବି ନାହିଁ, ଜରାସନ୍ଧ ସହ ପଳେଇ ଆସିଲେ ଦ୍ୱାରକାରେ, ଗୃହ ନିର୍ମାଣ କଲେ। ବିଶ୍ୱକର୍ମାଙ୍କୁ ଡାକିଲେ, ବିଶ୍ୱକର୍ମା ଆମ ପାଇଁ ଘର କର। ତା ନା ଦ୍ୱାରକା କାହିଁକି ହେଲା ଆଗ ଶୁଣନ୍ତୁ, ବିଶ୍ୱକର୍ମା ଆମ ପାଇଁ ଘର କର। ବିଶ୍ୱକର୍ମା ମନ ଲାଗି ଘର କଲେ, କହିଲେ ପ୍ରଭୁ ଘର କରୁଛେ, କେମିତି ଆପଣ ନକ୍ସା ଦେଉନାହାନ୍ତି ଘରର, ସେ ଘର କେମିତି ତିଆରି ହେବ, କେଉଁ ଉପାୟରେ ତିଆରି ହେଲେ ଘର ଠିକ୍ ହେବ ନା, ଇଏ ଗୋଟେ କଥା, ତାହେଲେ ଠିକ୍ ଅଛି କୃଷ୍ଣଙ୍କୁ କୁହ। ବଳରାମ କହିଲେ, ବଡ଼ ଭାଇ କୃଷ୍ଣଙ୍କୁ ପଚାରା, ବଳଭଦ୍ରଙ୍କୁ ପଚରା ଗଲା, ଆପଣ କୁହନ୍ତୁ ନା ନାଇଁ କୃଷ୍ଣଙ୍କୁ କୁହ। କୃଷ୍ଣ କହିଲେ, ଏମିତି ଘର କରିଥିବ ଯେଉଁ ଘରେ ପଶିଗଲେ ବାହାରିପାରୁନଥିବ, ଯତ ଗତୁଆ ନା ନିବର୍ତ୍ତନ୍ତେ ତତ୍ ଧାମ ପରମ ମମ, ଯେଉଁ ଘରେ ପଶିଗଲେ ବାହାରିପାରିବନି। ବିଶ୍ୱକର୍ମା ବିଚକ୍ଷଣ ବିନ୍ଧାଣୀ, ତିଆରି କଲେ ଗୃହ, ପ୍ରତ୍ୟକ୍ଷ ଆରମ୍ଭ ହେଲା ଗୃହ ନିର୍ମାଣ। ଗୃହ ନିର୍ମାଣ କାର୍ଯ୍ୟ ଏତେ ସୁନ୍ଦର ଭାବରେ ଆରମ୍ଭ ହେଲା, ତା'ର ପଟାନ୍ତର ନାହିଁ, ସରିଗଲା ଅଳ୍ପ ଦିନ ଭିତରେ। ଅସ୍ତ ବୈଦୁର୍ଯ୍ୟ ତା ଭିତରେ ରହିଲା, ବର୍ଣ୍ଣନା କରୁଛନ୍ତି, ଯେତେବେଳେ ଅସ୍ତ ବୈଦୁର୍ଯ୍ୟ ତା ଭିତରେ ରହିଲା, ଅସ୍ତ ରତ୍ନ ତା ଭିତରେ ରହିଲା, ଜଗତର ଯେତେ ସୁବର୍ଣ୍ଣ ଅଳଙ୍କାର ରତ୍ନ ସବୁ ତିଆରି କଲେ, ନେଇକିରି ତିଆରି କରିଦେଲା ପରେ ଘର ତ ତୋଳିବ କେମିତି, ନା ତା ଘର ପଶିଗଲେ ଆଉ ବାହାରି ପାରିବନି। ଘର ନିର୍ମାଣ କଲେ ଇନାଗୁରେଟ ହେବ, ଉଦ୍ଘାଟନ କରାଯିବ, କୃଷ୍ଣ ବଳରାମ ସେ ଘର ଭିତରେ ପଶିଗଲେ। ଯେତେବେଳେ କୃଷ୍ଣ ବଳରାମ ସେ ଘର ଭିତରେ ପଶିଗଲେ, ବିଶ୍ୱକର୍ମା ଘରକୁ ଛାଡ଼ିଦେଇ ବାହାରେ ଠିଆ ହେଲେ, ଦୁଇ ଜଣ ଘର ଭିତରେ ଦେଖିଲେ, ଏଇଟା ଘର, ଏଇଟା ଭୋଜନ ଗୃହ, ଏଇଟା ଆମର ଆମର ମାନେ ଭ୍ରମଣ ଗୃହ, କେଉଁ ଘରେ କେଉଁ ପ୍ରକାର ଜିନିଷ ରହିବ, ଭଣ୍ଡାର ଗୃହ କେଉଁ ଜାଗାରେ ରହିବ, ସବୁ ତିଆରି ହୋଇଗଲା। ବାହାରିବା ପାଇଁ ରାସ୍ତା ନାହିଁ, ଆରେ ଘରକୁ କଲ ବାହାରିବା ପାଇଁ ରାସ୍ତା ନାହିଁ, କରିବ କ'ଣ, ଖୋଜିଲେ ପାଇଲେନି। ବଳଭଦ୍ର ହଳ ଲଙ୍ଗଳ ଧରି ହଲିବାକୁ ଆରମ୍ଭ କଲେ ଘରକୁ, କହିଲେ ଗୋଟେ ଘର କରିଛି, ଘରୁ ବାହାରି ପାରିବନି, ଏମିତି ଘର କରିଛି, ଭୟଙ୍କର ଭାବରେ ଗର୍ଜନ କରି ରାଗିଲେ। ଯେତେବେଳେ ବିଶ୍ୱକର୍ମା ଚୋରା କବାଟ ଖୋଲିଦେଲେ, ତା ଭିତରେ ଖାଲି ଗର୍ଜନ କଲେ, ଦ୍ୱାର କାହାଁ ହେ, ଦ୍ୱାର କାହାଁ ହେ, ଦ୍ୱାର କାହାଁ ହେ, ଦ୍ୱାର କାହାଁ ହେ, ବାହାରୁ ଝାଳନାଳ ଯେତେବେଳେ ଆସିଲେ, ବିଶ୍ୱକର୍ମା ପ୍ରଣାମ କଲେ, କହିଲେ ପ୍ରଭୁ କ'ଣ ହେଲା, ନାରେ ଘର କରିଛୁ ଦ୍ୱାର ରଖିନୁ, ନା ଆପଣଙ୍କ ସାନ ଭାଇ ପରା କହିଲେ ଘରେ ପଶିଗଲେ ଆଉ ବାହାରି ପାରିବନି, ସେ ଘରେ ଯିଏ ପସ୍ତଉ ପସ୍ତଉ ବାହାରିବନି, ତେଣୁ ପସ୍ତ ଯିବ ବାହାରିବେ କାହିଁକି, ଦ୍ୱାର କାହାରୁ ତା ନାଁ ହେଲା ଦ୍ୱାରକା, ଦ୍ୱାର କାହାରୁ ତା ନାଁ ହେଲା ଦ୍ୱାରକା, ପଶିଗଲେ ତେଣୁ। ପ୍ରତି ଦେଉଳରେ ବଡ଼ କବାଟ ଭିତରେ ଗୋଟେ ଛୋଟ କବାଟ ଥାଏ, ଦେଖିବେ ଆପଣ, ଏମର୍ଜେନ୍ସି ଗେଟ୍ କୁହାଯାଏ, ତ ଛୋଟ କବାଟରେ ପସ୍ତଉ ବାହାରୁଥିବ, ଦ୍ୱାର ବଡ଼ ଗେଟ୍ ପଡ଼ିଥିଲେ ମଧ୍ୟ ଛୋଟ ଗେଟ୍ରେ ଲୋକ ଯିବା ଆସିବା କରୁଥିବେ, ବଡ଼ ବଡ଼ ଦିଅଙ୍କ ପାଖରେ। ସେଇ ଦ୍ୱାରକାପୁର ଯଦୁବଂଶମାନଙ୍କ ଦ୍ୱାରା ତିଆରି ହେଲା, ନିର୍ମାଣ କରାଗଲା। ଯଦୁବଂଶମାନେ ଅହଂକାରୀ, ଭଗବାନ କୃଷ୍ଣ ଯେଉଁଠି ମହାବଳଶାଳୀ ଦେବତା ବିରାଜମାନ କରିଛନ୍ତି, ଦ୍ୱାରକାପୁରକୁ ସୁନ୍ଦର ଭାବରେ ଭଗବାନ ତିଆରି ଥିଲେ। କୃଷ୍ଣର ବହୁ ତ ଯୁବତୀ ବତିଶ ସହ ସ୍ରଛନ୍ତି, ଗୋଟିଏ ଲେଖା ଏ ଦୁଲଣା ଏଥି ଅଧିକ ନୁହେଁ ଉଣା, ଦୁହି ତା ତିନି ଗୋଟି ଜାତ
ଏମନ୍ତେ କୁଟୁମ୍ବ ବହୁତ ରାଜା ତହିରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି ଜଣ ଶୁଭେଣ ପର ଯା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସୁନ୍ଦର ବର୍ଣ୍ଣନା କରୁଛନ୍ତି କୃଷ୍ଣ ବଳରାମ ସେନା ବଡ଼ ଭାଇ ରାଜା ହେଉଛନ୍ତି ଉଗ୍ରସେନ ଏବଂ ସମସ୍ତେ ତାଙ୍କର କନ୍ୟା ତିନି କେତେ କେତେ କନ୍ୟା କେଉଁ ମାନେ ଯାଦବମାନଙ୍କର ଛେକ ସମ୍ପର୍କରେ ବର୍ଣ୍ଣନା କରି କରୁଛନ୍ତି ବଡ଼ ବଳଶାଳୀ। ଆମେ ସବୁ ଜାଗାରେ ଶୁଣୁଛେ 16,108 ଏଠି କିନ୍ତୁ ସମସ୍ତଙ୍କର କନ୍ୟାକୁ ମିଶେଇ 32,000 ବୋଲି ବର୍ଣ୍ଣନା କରୁଅଛନ୍ତି। ତେଣୁ ଭଗବାନ ସେହିପରରେ ଜନ୍ମ ହୋଇ ଆପେ ମନୁଷ୍ୟ ଦେହ ଧରି ସାରା ଭଗବାନ ଯେତେବେଳେ ସେ ଜନ୍ମ ହେଲେ ନା ତାଙ୍କର ଦୁଇଟା କାମ ପାଇଁ ଜନ୍ମ ହେଲେ। କେଉଁଥିପାଇଁ ଜନ୍ମ ହେଲେ ନା ପରିତ୍ରାଣାୟ ସାଧୁନାମ ବିନା ସାହାୟ ଚତୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବ ଆମେ ଯୁଗେ ଯୁଗେ କ'ଣ କରିବେ ଯୁଗେ ଯୁଗେ ଧର୍ମକୁ ସଂସ୍ଥାପନା କରିବେ ଏବଂ ଧର୍ମକୁ ସ୍ଥାପନ କରିବେ ଦୁଷ୍ଟଜନମାନଙ୍କୁ ମାରିବେ। ଆପେ ମନୁଷ୍ୟ ଦେହ ଧରି ଗୋବିନ୍ଦ ମେଦିନୀ ଭାରା ନାଶ କରି ଗୋବିନ୍ଦ ଜୟ ଉଦୟ ଯଦୁବତ୍ସ ଗୋବିନ୍ଦ ତହିଁକି କିସ ଦେବା ଲକ୍ଷ ଗୋବିନ୍ଦ। ଏମିତି ଗୋଟିଏ ଅବସରରେ ସମସ୍ତେ ଆନନ୍ଦରେ କାଳାତିପାତ କଲାବେଳେ ମାସ ପରେ ମାସ ଆସିଲା ଆଶ୍ୱିନ ମାସ ଆସିଲା ତାପରେ କାର୍ତ୍ତିକ ମାସ ଆସିଲା ମାର୍ଗଶୀର ମାସ ପ୍ରବେଶିଲା ତାପରେ ପୌଷ ମାଘ ଇତ୍ୟାଦି ଆସିଲା ଫଲ୍ଗୁନ ଚୈତ୍ର ମାସ ଆସିଲା ଜ୍ୟେଷ୍ଠ ଆଷାଢ଼ ଇତ୍ୟାଦି ଶ୍ରାବଣ ଗଲା ଭାଦ୍ର ମାସ ଯେତେବେଳେ ଆସିଲା ନା ସମସ୍ତେ ମନେ ମନେ ବିଚାର କଲେ କୃଷ୍ଣ ପ୍ରତିପଦା ତିଥିରେ ରବିବାର ପଡ଼ିଛି ରୁଙ୍କୁଣୀ ଯାଇ ଭଗବାନ ଚକ୍ରଧର ଅର୍ଥ ଭଗବାନ ବିଷ୍ଣୁ କୃଷ୍ଣଙ୍କ ପାଖରେ ପହଞ୍ଚିଲେ। ରୁଙ୍କୁଣୀ ପାଟ ମହିଷୀ ଭୀଷ୍ମ ରାଜଙ୍କର କନ୍ୟା ରାଧାରାଣୀ ଆତ୍ମବିସ୍ମୃତି ପରେ ରୁଙ୍କୁଣୀଙ୍କର ଆବିର୍ଭାବ ସେ ରୁଙ୍କୁଣୀ ଭଗବାନଙ୍କ ପାଟ ମହିଷୀ ପାଟରାଣୀ କିନ୍ତୁ ଦୁଃଖ ହେଉଛି ତାଙ୍କ ଜୀବନରେ ରୁଙ୍କୁଣୀ କଳିଯୁଗରେ କୃଷ୍ଣଙ୍କ ସହିତ କେଉଁ ଜାଗାରେ ପୂଜା ପାଉନାହାନ୍ତି କେବଳ ଅଂଶାବତାର ନେଇକରି ଆସିଛନ୍ତି ରାଧାକୃଷ୍ଣ ସବୁ ଜାଗାରେ ପୂଜା ପାଉଛନ୍ତି। ପ୍ରସଙ୍ଗ ବଡ଼ ବ୍ୟାପକ ପରେ ଶୁଣିବେ ଆପଣମାନେ ରାଧା କୃଷ୍ଣ ସବୁ ଜାଗାରେ ପୂଜା କିନ୍ତୁ ବାହା ହୋଇଛନ୍ତି ରୁଙ୍କୁଣୀ କି ଭଗବାନ ଭାଗବତରେ ଦେଖିବେ ଆପଣ ଖୁଦୁରୁ କୁଣି ନାମେ ଓଷା ହୋଇଲା ଏହି ଦିନ ନିଶା ପ୍ରତିପଦା ତିଥି ଭାଦ୍ର ମାସ ପ୍ରତିପଦା ତିଥିରେ ହେଲା ରୁଙ୍କୁଣୀ ଜଣି ବେନି କର ବୋଇଲେ ଶୁଣ ଚକ୍ରଧର ଚକ୍ରଧର ଭଗବାନ ନାରାୟଣଙ୍କୁ କହୁଛନ୍ତି ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳା ଓଷାଏ ମଙ୍ଗଳବାର ନୁହଁ କିନ୍ତୁ ଆଜି ହେଉଛି ଆଦିତ୍ୟବାର ରବିବାର ମଙ୍ଗଳା ଓଷା ହେବ ତା ନାଁ କ'ଣ ଜାଣିଛନ୍ତି ନା ଖୁଦୁରୁ କୁଣି କିଏ କହନ୍ତି ଖୁଦ ରଙ୍କୁଣି ଖୁଦ ଖାଇବାକୁ ମଧ୍ୟ ଦେଇନଥିଲେ ତାଙ୍କୁ ଖୁଦ ରଙ୍କୁଣି ବୋଲି କୁହାଯାଏ କିନ୍ତୁ ଅସ୍ତ୍ର ବାସ୍ତବିକ ଅର୍ଥ ହେଉଛି ତା'ର କ୍ଷୁଦ୍ର ରୁଙ୍କୁଣୀ ଛୋଟିଆ ରୁଙ୍କୁଣୀ ତତ୍ତ୍ୱ ରୁଙ୍କୁଣୀଙ୍କର ମଙ୍ଗଳା ମାନେ ମଙ୍ଗଳମୟୀ ବା କୁମାରୀ ବୟସର ତତ୍ତ୍ୱ ସମ୍ପର୍କରେ ମନା କରାହେଇଛି। ଖୁଦୁରୁ କୁଣି ନାମ ତୋର ତା'ର ପୂଜିଲେ ମଙ୍ଗଳ ଅପାର ସତ୍ୟ ଯୁଗରେ ସେ ହେଉଛନ୍ତି ମଙ୍ଗଳା ଝିଅଙ୍କୁ ପାଳି ସତ୍ୟ ଯୁଗରେ ମା' ଭଗବତୀ କୃପାମୟୀ ମଙ୍ଗଳା ଝିଅଙ୍କୁ ପାଳି ଗିରିବାଳା ମାତାଙ୍କୁ ମାଗିଲେ ଯେ ବର ଏ ଓଷା ହୋଇବ ଆମ୍ଭର ମା' ଭଗବତୀ କୃପାମୟୀ ବିଦ୍ୟ ବିଦ୍ୟ ଜଗଦମ୍ବେ ଦୁର୍ଗେ ଦୁର୍ଗତି ନାସିନୀ ଭୟରାମା ଜଗତାରିଣୀ କନକ ଗିରିରାଜ ନନ୍ଦିନୀ ମା' ପାର୍ବତୀ ଗିରିବାଳା ଅର୍ଥ ପାର୍ବତୀ ପର୍ବତ କନ୍ୟା ହେତୁ ପାର୍ବତୀ ହିମାଳୟର କନ୍ୟା ଏବଂ ମୈନାରାଣୀଙ୍କର କନ୍ୟା କହିଲେ ଆମର ବ୍ରତ ଆଜି ଆମେ ବ୍ରତ କରିବୁ ଏ ବ୍ରତ ଦ୍ୱାରା ମାନେ ମୋତେ ସମସ୍ତ ଦେବତାମାନେ ଆଶୀର୍ବାଦ ଦେବେ ମୁଁ ଏ ବର ପ୍ରାର୍ଥନା କରୁଛି। ପ୍ରସନ୍ନ ହୁଅ ବର ଦେବା ଅସ୍ତ ହୋଇଲେ ସର୍ବଦେବା ମାଆଙ୍କର ମାନେ ଯେତେବେଳେ ବ୍ରତ ଆରମ୍ଭ କରିଥିଲେ ସବୁ ଦେବତାମାନେ ତାଙ୍କ ପାଖରେ ଆବିର୍ଭାବ ହେଲେ। ପ୍ରସନ୍ନ ବଦନ ମଙ୍ଗଳା ଗୋବିନ୍ଦ ବାଳିକାମାନଙ୍କର ଲୀଳା ଗୋବିନ୍ଦ ଏଥକୁ ଆଶ୍ରେକ ଦେଲେ ହରି ଗୋବିନ୍ଦ ପୂଜିବେ ସୁଖେ ବାଳି ନାରୀ ଗୋବିନ୍ଦ ଶ୍ରୀକୃଷ୍ଣ ଗୋଇଲେ ବୋଇଲେ ମୃଗାକ୍ଷି ଗୋବିନ୍ଦ ପୂର୍ବରୁ ଯେବେ ବିଧି ଅଛି ଗୋବିନ୍ଦ ଆମେ ତ ନ କରିବା ନାସ୍ତି ଗୋବିନ୍ଦ ବାଳିକା ଶ୍ରଦ୍ଧା ଯେ କରନ୍ତି ଗୋବିନ୍ଦ ଶୁଣି ରୁକ୍ମିଣୀ ହେଲେ ତୋଷ ଗୋବିନ୍ଦ ଆଶ୍ରମେ ହୋଇଲେ ପ୍ରବେଶ ଗୋବିନ୍ଦ ରୁଙ୍କୁଣୀକୁ ରୁଙ୍କୁଣୀ ପଚାରୁଛନ୍ତି ଚକ୍ରଧରଙ୍କୁ ପ୍ରଭୁ ଇଏ ବ୍ରତ ତ ଭଲ ବ୍ରତ ଏ ବ୍ରତର ମହିମା କ'ଣ
ଏହାର ଇତିବୃତ୍ତ କ'ଣ, କେମିତି ଆରମ୍ଭ ହୋଇଥିଲା, କାହିଁକି ଆରମ୍ଭ ହୋଇଥିଲା? ନା ଗିରିବାଳା ମା' ଭଗବତୀ ପାର୍ବତୀ ମହାରାଣୀ ବ୍ରତ କରିବା ଉଦ୍ଦେଶ୍ୟରେ ସମସ୍ତ ଦେବାଦେବୀମାନଙ୍କୁ ପ୍ରାର୍ଥନା କରିଥିଲେ, ସବୁ ଦେବତା ପାର୍ବତୀମାନେ ସାହାଯ୍ୟ କରିଥିଲେ, ମା' ମଙ୍ଗଳ ଆବିର୍ଭାବ ହୋଇଥିଲେ ଏବଂ ତାଙ୍କର ଆବିର୍ଭାବରେ ବ୍ରତ ପାଳନ କରିବା ଦ୍ୱାରା ତାଙ୍କର କାମନା ପୂରଣ ହୋଇଥିଲା। ନା ଆମ୍ଭେ ବ୍ରତ ପାଳନ କରିବୁ, ମୁଁ ନାହିଁ କରୁନାହିଁ, କେଉଁ ବ୍ରତ, ସବୁ ବ୍ରତ ସମାନ। ମା' କଥା ଶୁଣି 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 ଆଶ୍ରମରେ ପ୍ରବେଶ କରିଥିଲେ। କିଏ ସେ ମା'? ଭଗବତୀ ରୁଙ୍କୁଣୀ ମହାରାଣୀ। ବିବିଧ ବର୍ଣ୍ଣେ ନାନା ପୁଷ୍ପ ଗୋବିନ୍ଦ, ମଣ୍ଡିଲେ ଦାସୀ ଚୌପାସ ଗୋବିନ୍ଦ, ଅନେକ ପୁଷ୍ପମାଳ ମାଳ ଗୋବିନ୍ଦ, ରୁଚି ରଙ୍କିଣୀ ରୁଙ୍କିଣୀ ତତକାଳ ଗୋବିନ୍ଦ, ଲିପିଣ ମୁରୁଜ ପାଢ଼ିଲେ ଗୋବିନ୍ଦ, ସୁବର୍ଣ୍ଣ କୁମ୍ଭ ବସାଇଲେ ଗୋବିନ୍ଦ, ସୁଫଳ ଆର ଆହରଣ କରି ଗୋବିନ୍ଦ, ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଧରି ଗୋବିନ୍ଦ। ଆଜିକାଲିକା ଝିଅମାନେ ଯାହା କରନ୍ତି, ଭିନ୍ନ ଭିନ୍ନ ଫୁଲ, ବନଜାତି ଫୁଲ ସକାଳୁ ପାହାନ୍ତାରୁ ଉଠି ନିଜେ ସଂଗ୍ରହ କରିବେ, ମାଳମାଳ ହୋଇକରି, ରାତି ପାଇନଥିବ, ସକାଳ ହୋଇନଥିବ, ସୁପକ୍ ଫଳ ଭୋଗ ଭୋଜନ କରିବେ ଏବଂ ଭୋଜନ କରି ଅପେକ୍ଷା କରିଥିବେ ଏବଂ ଓଷାର ବିଧି ଯତ୍ନ ନେଇ ପାଳନ କରିବେ। ଥୋଇଲେ ସକଳ ସନିଧ୍ୟେ ଗୋବିନ୍ଦ, ଅନେକ ଦୀପାବଳି ମୋ ଅନେକ, ସବୁ ଯେଉଁ ଯେଉଁ ଝିଅମାନେ ତାଙ୍କର ତାଙ୍କ ତରଫରୁ ଦୀପ ଆଣିଥିବେ ସେ ଦୀପମାଳ ତାକୁ ଆଣି ରଖିଲେ। ସୁଫଳ ଯେତେକ ଓଷାର ସେ ବିଧି ଗୋବିନ୍ଦ, ଯେତେକ ଦ୍ରବ୍ୟ କଲେ ସିଧି ଗୋବିନ୍ଦ, ବସିଲେ ବାଳିକା ସୁନ୍ଦରୀ ଗୋବିନ୍ଦ, ହସ୍ତରେ ପୁଷ୍ପାଞ୍ଜଳି ଧରି ଗୋବିନ୍ଦ, ଆବରି ବସିଲେ ସମସ୍ତେ ଗୋବିନ୍ଦ, ଅଠର ବଂଶ ଲୋକ ଯେତେ ଗୋବିନ୍ଦ। ଯେତେ ଦ୍ୱାରକାପୁରରେ ଅଠର ବଂଶ, ଭଗବାନ କୃଷ୍ଣଙ୍କର ଦ୍ୱାରକାର ଯେତେ ବଂଶ ଥିଲେ, ସମୁଦାୟ ବଂଶ ହେଉଛି ଅଠର ବଂଶ। ସେ ଅଠର ସକାଶେ ଅଠର ହଜାର ଶ୍ଳୋକ ଭାଗବତ, ଅଠର ସକାଶେ ଅଠର ଅଧ୍ୟାୟ, ଅଠର ଅକ୍ଷର ତିଆରି ହେଇଛି ଭାଗବତ। ସମସ୍ତେ ଏକାଠି ବସିଲେ, ସମସ୍ତଙ୍କର ପିଲାମାନେ ଆସିଲେ। ଯେ ଲୀଳା ମାଳ ଯେ ଦୁର୍ଲଣା ଗୋବିନ୍ଦ, ସୁକେଶି ଚଞ୍ଚଳା ଖଞ୍ଚନା ଗୋବିନ୍ଦ, ମରୁଆ ସେବତୀ କୁଙ୍କୁମା ଗୋବିନ୍ଦ, ସରୁଆ ତୁଳସୀ ଉତ୍ତମା ଗୋବିନ୍ଦ, ପଦ୍ମା ଯେ ସେବତୀ ପାର୍ବତୀ ଗୋବିନ୍ଦ, ବିମଳା ମଦନା ମାଳତୀ ଗୋବିନ୍ଦ, କପତି ହଂସ ଯେ ସୁମେଧା ଗୋବିନ୍ଦ, ରମ୍ଭା ଶ୍ରୀକୃଷ୍ଣ ପ୍ରିୟ ରାଧା ଗୋବିନ୍ଦ, ଏମନ୍ତେ ଅନେକ ତରୁଣୀ ଗୋବିନ୍ଦ, କେ ତାହା ପାରିବ ବଖାଣି। ଅଷ୍ଟମ ଅଠର ବଂଶର ସବୁ ଝିଅମାନେ ଆସି ଏକାଠି ବସିଲେ କାହା ପାଖରେ? ନା କୃଷ୍ଣର ଜନନୀ ମା' ଭଗବତୀ ଦେବକୀଙ୍କ ପାଖରେ ବିରାଜମାନ କଲେ ଏବଂ ସମସ୍ତ ନାରୀମାନେ ଏକାଠି ବସି ପଚାରିଲେ। ଦେବକୀ କୃଷ୍ଣର ଜନନୀ ଗୋବିନ୍ଦ, ବସିଲେ ସବୁ ନାରୀ ଘେନି। ବୁଢ଼ୀ ହେଇଯାଇଛନ୍ତି ନା ମା' ଭଗବତୀ କୃଷ୍ଣଙ୍କର ଜନନୀ, ତାଙ୍କରି ପାଖରେ ବସିଲେ। ବୃଦ୍ଧ ବାଳିକା ଯୁବା ନାରୀ ଗୋବିନ୍ଦ, ବସିଲେ ମଙ୍ଗଳା ସୁମରି ଗୋବିନ୍ଦ, ଜୟତୁ ଜୟ ଗୋ ମଙ୍ଗଳା ଉଧାରୁ ବୁଡ଼ିବାର ବେଳା, ଜୟତୁ ମଙ୍ଗଳା ଉତ୍ତମ ଆରତ ଭଞ୍ଜନୀ ତୋ ନାମ, ସଙ୍କଟ ତାରିଣୀ ମଙ୍ଗଳା ହୃଦେ ମନ୍ଦାର ପୁଷ୍ପମାଳା, ପ୍ରସନ୍ନ ହୁଅ ମହାମାୟେ ଆମ୍ଭଙ୍କୁ ହୁଅ ଗୋ ସଦୟେ। ଏ ଝାରା ଜଗତରେ ଆପଣ ଯେତେ ଦେଖିବେ, ମଙ୍ଗଳା ମା' ଭଗବତୀଙ୍କର ପୂଜା, ଜଗନ୍ନାଥଙ୍କର ବିଶିଷ୍ଟ ପର୍ବ, ଦ୍ୱାଦଶ ପର୍ବ ଭିତରେ ସର୍ବଶ୍ରେଷ୍ଠ ପର୍ବ ହେଉଛି ରଥଯାତ୍ରା। ରଥଯାତ୍ରା ଭିତରେ ଏମିତି ରଥଯାତ୍ରା ବା ଷୋହଳ ବର୍ଷ ଅଠର ବର୍ଷ ହେଇଗଲା ପରେ ନବକଳେବର ଯାତ୍ରା, ନବକଳେବର ଯାତ୍ରା ଯେତେବେଳେ ଅନୁଷ୍ଠିତ ହେବ ନା, ଜଗନ୍ନାଥ ନିଜର ଦାରୁ କେଉଁଠୁ ବାହାରିବ କହି କହିପାରିବେନି, ମଙ୍ଗଳା କହିବେ। ତେଣୁ ଜଗନ୍ନାଥଙ୍କର ମା' ବୋଲି ତାଙ୍କୁ କୁହାଯାଏ। ଯେମିତି କୃଷ୍ଣଙ୍କର ଜନନୀ ଦେବକୀ ମଙ୍ଗଳାଙ୍କର କଥା ବର୍ଣ୍ଣନା କରୁଛନ୍ତି, ତେଣୁ କୃଷ୍ଣ ଜନନୀ ମଙ୍ଗଳାଙ୍କୁ କୁହାଯାଏ। ମଙ୍ଗଳେ ତୁମ ଜଗତ ମାତ, ସାରା ଜଗତର ମା' ହେଉଛନ୍ତି ମଙ୍ଗଳା। ମଙ୍ଗତେ ମଙ୍ଗଳେ ତୁମ ଜଗତ ପିତ, ମଙ୍ଗଳେ ତୁମ ଜଗତ ଧାତ୍ରୀ, ମଙ୍ଗଳା ଏଇ ନମୋ ନମଃ। ହେ ମା' ମଙ୍ଗଳା, ତୋତେ ପ୍ରାର୍ଥନା କରୁଛୁ, ତୁ ଦାରୁ ଠିକଣା ବତେଇ ଦେ, ଆମକୁ ଦାରୁ ଠିକଣା ବତେଇ ଦେ। ତେଣୁ ସମସ୍ତେ ଏକାଠି ବସି ମା' ମଙ୍ଗଳା ଦେବକୀଙ୍କ ପୌରୋହିତ୍ୟରେ ଦେବଳାଙ୍କ ମା' ମଙ୍ଗଳାଙ୍କ ପ୍ରାର୍ଥନା, ସଙ୍କଟ ତାରିଣୀ ମଙ୍ଗଳାଙ୍କ ପ୍ରାର୍ଥନା କରୁଛନ୍ତି। ହସ୍ତ ଯୋଡ଼ିଣ ସର୍ବନା ହରି ଗୋବିନ୍ଦ, ବାଞ୍ଛା ସମସ୍ତେ ହୃଦୟ କରି ଗୋବିନ୍ଦ, ଏଥୁ ଉତାରୁ ଶକ୍ରାବତୀ ଗୋବିନ୍ଦ, ଶାଶୁଙ୍କୁ ବଚନ ବୋଲନ୍ତି। ଦେବକୀଙ୍କୁ ପଚାରିଲେ, ଶକ୍ରାବତୀ ଯେଉଁ ଅଷ୍ଟବାଟ ବଂଶୀ ଭିତରେ ଶ୍ରେଷ୍ଠ, ରୁଙ୍କୁଣୀ, ସତ୍ୟହାମା, ମିତ୍ରବିନ୍ଦା, ନାଗନଜିତି ଇତ୍ୟାଦି ସମସ୍ତେ ଶକ୍ରାବତୀ ପଚାରିଲେ, ମା' ମୋତେ ବତେଇ ଦିଅ, ଆମ ବତେଇ ଦିଅ, ଏ ତତ୍ତ୍ୱଟା କ'ଣ? ଏ ଯେଉଁ ଖୁଦୁରୁକୁଣୀ ଓଷା ମା' ମଙ୍ଗଳା ରୂପରେ ପ୍ରପୂଜିତା ହେଉଛନ୍ତି, ଏ କିଏ? ମା' କହୁଛନ୍ତି, ଶୁଣ, ମା' ଦୟାକରି କହୁଛନ୍ତି, ପିଲାମାନେ ଶୁଣ, ଗୋଟେ ଦ୍ୱୀପ ଅଛି, ଦ୍ୱୀପ ଭିତରେ ସର୍ବ ଯେତେ ଦ୍ୱୀପ ଅଛି
ଅଷ୍ଟଦ୍ୱୀପ ଭିତରେ ସପ୍ତଦ୍ୱୀପ ଭିତରେ ଶ୍ରେଷ୍ଠ ଦ୍ୱୀପ ହେଉଛି ଜମ୍ବୁଦ୍ୱୀପ। ଜମ୍ବୁଦ୍ୱୀପରେ ସାଗର ଭିତରେ ସର୍ବଶ୍ରେଷ୍ଠ ସାତ ସାଗର ଭିତରେ ଲବଣ ସାଗର ହେଉଛି ଶ୍ରେଷ୍ଠ। ପ୍ରଥମ ଜମ୍ବୁଦ୍ୱୀପେ ସାର ଗୋବିନ୍ଦ, ବେଢ଼ିଛି ଲବଣ ସାଗର ଗୋବିନ୍ଦ। ଏ ଦ୍ୱୀପେ ଏପକ୍ଷେ ଦ୍ୱୀପେ ଶୁଦ୍ଧ ନୀର ଗୋବିନ୍ଦ, ବେଢ଼ିଛି ବଳୟ ଆକାର ଗୋବିନ୍ଦ। ଇଏ ଦ୍ୱୀପଟା ମଝିରେ ଅଛି, ତା ଚାରିପଟେ ଲବଣ ସାଗର ତାକୁ ବେଢ଼ିକିରି ଅଛି। ସେ ଦ୍ୱୀପର ନାମ ହେଉଛି ଜମ୍ବୁଦ୍ୱୀପ। ପ୍ରଖ ଆଉ ଜମ୍ବୁ ଯେଉଁ ଦ୍ୱୀପ ଅଛି, ପ୍ରଖ ଦ୍ୱୀପ ନୁହଁ, ଏ ଜମ୍ବୁଦ୍ୱୀପ। ଚାରିପଟେ ପାଣିମାନେ ଘେରିକିରି ଅଛନ୍ତି। ତାପରେ କିଏ କିଏ ଅଛନ୍ତି, ତାପରେ ଦଧି ସମୁଦ୍ର, ତାପରେ ସୁରା ସମୁଦ୍ର, ତାପରେ ଘୃତ ସମୁଦ୍ର, ତାପରେ ବଳାହକ ସମୁଦ୍ର, ତାପରେ ଇଖୁ ସମୁଦ୍ର, ସାତ ସମୁଦ୍ର ଘେରିକିରି ଅଛି। ଦ୍ୱୀପଙ୍କ ମଧ୍ୟ ଅସ୍ତଗିରି ଗୋବିନ୍ଦ, ବେଢ଼ିଛି ମେରୁ କୁସୁମରି ଗୋବିନ୍ଦ। ସେ ଦ୍ୱୀପ ଭିତରେ ଗୋଟେ ମେରୁ ଅଛି, ତାକୁ ଅସ୍ତଗିରି ବୋଲି ତାକୁ କୁହାଯାଏ, ତାକୁ ବେଢ଼ିକିରି ଅଛି। ଗିରିକି କେତେକ କେତେ ହେ ଅନ୍ତରେ ଗୋବିନ୍ଦ, ଅଛଇ ଏକ ଦ୍ୱୀପାନ୍ତରେ। ଗୋଟେ ଦ୍ୱୀପ ଅଛି, ତାର ଅନ୍ତରରେ ଗୋଟେ ରାଜା ଅଛନ୍ତି। ସେ ଦ୍ୱୀପରେ ଜଣେ ରାଜା, ରାଜାଙ୍କ ନାଁ ହେଉଛି ତିଳଧ୍ୱଜ, ଏବଂ ତାଙ୍କର ଆୟତନ ବହୁତ ବିଶିଷ୍ଟ ଆୟତନ। ସେ ରାଜ୍ୟରେ ସମସ୍ତେ କୁଶଳରେ ଥାନ୍ତି, ସେ ରାଜ୍ୟ ତାର ମାନେ ତା ତିଳଧ୍ୱଜ ରାଜାଙ୍କ ରାଜ୍ୟରେ ସମସ୍ତେ ଆନନ୍ଦରେ ଥାନ୍ତି, ଏବଂ ସମସ୍ତେ ଧର୍ମ ଧାରଣାରେ ମାନେ ମହିପାଳଙ୍କର ଧର୍ମ ଧାରଣା ଦ୍ୱାରା ସମସ୍ତେ ଆନନ୍ଦରେ ଥାନ୍ତି। ପରଜା ପାଳେ ପୁତ୍ର ଜାଣି ଗୋବିନ୍ଦ, ଗୁହାରୀ ତତ କାଳେ ଶୁଣି ଗୋବିନ୍ଦ। ମନ୍ତ୍ରୀର ନାମ ଗୁଣ ନିଧି ଗୋବିନ୍ଦ, ପୁତ୍ରର ନାମ ତାସୁବୁଧି ଗୋବିନ୍ଦ। ସେନଗ୍ର ବଡ଼ ସ୍ୱଭାବନ ଗୋବିନ୍ଦ, ଅଳକାପୁର କୁଶମାନ ଗୋବିନ୍ଦ। ପ୍ରଜାମାନଙ୍କୁ ପୁତ୍ର ସମ ପାଳନ କରନ୍ତି, ତାଙ୍କର ମନ୍ତ୍ରୀଙ୍କ ନାଁ ହେଉଛି ଗୁଣନିଧି ଏବଂ ପୁଅ ନାଁ ହେଉଛି ସୁବୁଧି। ସମସ୍ତେ ବ୍ୟବସାୟୀ, ବ୍ୟବସାୟରେ କାଳତିପାତ କରୁଥାନ୍ତି, ଦ୍ୱୀପକୁ ଦ୍ୱୀପ ଯାଆନ୍ତି, ଧନ ଅର୍ଜନ କରନ୍ତି, ରତ୍ନ ସଂଗ୍ରହ କରନ୍ତି, ଆନନ୍ଦରେ ଥାଆନ୍ତି। ସେଇ ରାଜ୍ୟର ମହିମାର ପଟାନ୍ତର ନାହିଁ। ଆଉ ସମସ୍ତେ ଯେହେତୁ ଭଗବାନଙ୍କର ଗୁଣକୀର୍ତ୍ତନ କରନ୍ତି, ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତି, ଭଗବତୀଙ୍କ ନାମ ଉଚ୍ଚାରଣ କରନ୍ତି, ତାଙ୍କୁ ରକ୍ଷା କରନ୍ତି ଦେବତା। ସଦାବେଳଙ୍କ ସମସ୍ତଙ୍କର ଧର୍ମ ବିଶ୍ୱାସ ଥାଏ, ଆମକୁ ଦେବତା ରକ୍ଷା କରୁଛି। ସେଇ ରାଜ୍ୟର ଗୋଟିଏ କଥା କହୁଛି, ପୋଇଲି ପିନ୍ଧେ ପାଟ ଶାଢ଼ୀ ଗୋବିନ୍ଦ, ଆବର ହସ୍ତେ ସୁନା ଚୁଡ଼ି। ଯେଉଁ ରାଜ୍ୟରେ ପୋଇଲି ଅର୍ଥ ଚାକରାଣୀ ବା ଯେଉଁମାନଙ୍କ ସବୁ ଅଛନ୍ତି, ସେମାନେ ସବୁ ପାଟ ଶାଢ଼ୀ ପିନ୍ଧନ୍ତି। ଚାକରାଣୀ ବାକରାଣୀ ମାନେ ଯେଉଁମାନେ ସବୁ ସୁନା ଚୁଡ଼ି ପିନ୍ଧନ୍ତି, ସାଧବମାନଙ୍କର ଯେଉଁମାନେ ପତ୍ନୀ ଅଛନ୍ତି, ସେମାନେ କ'ଣ କରନ୍ତି, ସୁବର୍ଣ୍ଣକୁ ଶରୀରରେ ଆବରଣ କରିକି ରଖିଥାନ୍ତି, ଏବଂ ସମସ୍ତଙ୍କର ଅଙ୍ଗ ଗରୁ ହେବ, ଓଜନ ହେବ ବୋଲି ସେମାନେ କ'ଣ କରନ୍ତି, ଭିନ୍ନ ଭିନ୍ନ ଅଳଙ୍କାର ଅତି ସରୁ ଭାବରେ କୁଟକମ କରି ଶରୀରର ସମଗ୍ର ଶରୀରରେ ପ୍ରାୟ ଆଭରଣ ଭାବରେ ରଖିଥାନ୍ତି। ସ୍ଫଟିକ ପୀଡ଼ା ସର୍ବଘରେ ଗୋବିନ୍ଦ, ପାବଚ୍ଛମାନ ସ୍ଫଟିକରେ ଗୋବିନ୍ଦ। ହୀରା ଲୀଳା ଯେଉଁ ସ୍ଫଟିକ ଅଛି, ସେ ସ୍ଫଟିକର ପୀଡ଼ା ଉପରେ ସେମାନେ ବସନ୍ତି, ଏବଂ ସମସ୍ତଙ୍କ ଘରର ଗୋଟିଏ ଘରକୁ ଆଉ ଗୋଟିଏ ଘର କାନ୍ଥମାନଙ୍କରେ ସ୍ଫଟିକ, ଭିନ୍ନ ଭିନ୍ନ ସ୍ଫଟିକ ଶୋଭାମାନ ହେଉଥିବ, ଯେଉଁଥିରେ ମୁହଁ ଦେଖାଯାଉଥିବ। ସୁବର୍ଣ୍ଣ କଳସ ପିଢ଼ାରେ ଗୋବିନ୍ଦ, ପତାକା ଉଡ଼ ଇସ ଧୀରେ ଗୋବିନ୍ଦ। ସବୁ ଲୋକଙ୍କ ଦୁଆର ମୁହଁରେ ସୁବର୍ଣ୍ଣ କଳସ, ତା ଉପରେ ପତାକା ଉଡ଼ୁଥିବ, ନିଜ ନିଜ ନଗରର ପତାକା। ଧନ୍ୟ ସେ ନଗର ଉତ୍ତମ ଗୋବିନ୍ଦ, ସମସ୍ତ ଘର ଲୋକ ସମ ଗୋବିନ୍ଦ। ତହିଁରେ ଏକ ସାଧୁ ଘର ଗୋବିନ୍ଦ, ତନୟ ବନ୍ତ ନାମ ତାର ଗୋବିନ୍ଦ। ଏମିତି ସାଧୁମାନେ ରହିବା ଭିତରେ, ସାଧୁମାନେ ସାଧବମାନେ ଯେଉଁମାନେ ବ୍ୟବସାୟୀ କରନ୍ତି, ସେ ବ୍ୟବସାୟ ଭିତରେ ତନୟ ବନ୍ତ ବୋଲି ଜଣେ ସାଧବ ସାଧୁ ସେ ମାନେ ବାଣିଜ୍ୟ କାମ କରନ୍ତି, ତାରି ଘରର କଥା କୁହାଯାଉଛି। ତାର ସ୍ତ୍ରୀ ନାଁ ହେଉଛି ଶକୁନ୍ତଳା, ଏବଂ ସେ ଜନ୍ମ କରିଥିଲେ ସାତଟି ପୁଅ ଆଉ ଗୋଟିଏ ଝିଅ। ସାତଟି ପୁଅ ଜନ୍ମ କରିଥିଲେ, ଝିଅଟି ହେଉଛି ଶେଷ, ଝିଅର ନାଁ ହେଉଛି ତପୋଇ। ଯେଉଁ ଯାହାର ନାମକୁ ନେଇ ଆମର ତପୋଇ ପୁରାଣ, ଖୁଦୁରୁକୁଣୀ ଓଷା ରୁଦ୍ଧିବନ୍ତ ବା ସମୃଦ୍ଧ।